ଆଜି ପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର ସଭାପତି କଳ୍ପତରୁ କରଙ୍କ ଦ୍ୱାରା ଫୁଲତୋଡ଼ା ଓ ତିଳକ ଲଗାଇ ପ୍ରବେଶ ଉତ୍ସବ ପାଳନ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ସ୍କୁଲର ସଭାପତି କଳ୍ପତରୁ କରଙ୍କୁ ଛାତ୍ରଛାତ୍ରୀମାନେ ଫୁଲତୋଡ଼ା ଓ ତିଳକ ଲଗାଇ ସମ୍ବର୍ଦ୍ଧିତ କରିଥିଲେ। ବିଗତ 2 ବର୍ଷ ହେବ ସ୍କୁଲ ଖୋଲିନଥିଲା, ଆଜି ସ୍କୁଲ ଖୋଲିଛି। ଛାତ୍ରଛାତ୍ରୀମାନେ ଖୁବ୍ ଉତ୍ସାହର ସହିତ ଖୁସି ହୋଇ ଶ୍ରେଣୀଗୃହକୁ ପ୍ରବେଶ କରିଥିଲେ। କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସବୁଠୁ ବେଶୀ ପ୍ରଭାବିତ ହୋଇଛି। ଏବେ ଏ କ୍ଷତିକୁ ଭରଣ କରିବାକୁ ପଡ଼ିବ, ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଦିନରାତି ପରିଶ୍ରମ କରିବାକୁ ପଡ଼ିବ। ସେହିପରି ଶିକ୍ଷକମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କରୋନା ମହାମାରୀ ଯୋଗୁଁ ପାଠପଢ଼ାରେ ଯେଉଁ କ୍ଷତି ହୋଇଛି ତାକୁ ଶିକ୍ଷକମାନେ ହିଁ ଭରଣ କରିପାରିବେ। ଆମ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଉପରେ ପୁରା ଭରସା ଅଛି ବୋଲି ସଭାପତି କଳ୍ପତରୁକର କହିଛନ୍ତି। ଉତ୍ସବରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।